ବର୍ତ୍ତମାନ ମୁଁ ତ ଆପଣଙ୍କୁ କହିସାରିଛି ପୁରୀରେ ଅଛୁ। ତ ମଠବଟାଣ ଗ୍ରାମରେ ଆମେ ଦୁଇ ଦୁଇ ଥର ପ୍ରୋଗ୍ରାମ କଲୁଣୁ। ମୋର ଭାଇମାନେ ଅଛନ୍ତି, ମାନେ ଅତି ପ୍ରିୟ, ଅତି କ୍ଲୋଜ୍, ମୋ ନିଜ ଭାଇଠୁ ବି ଅଧିକ, ମାନେ ସେତିକି ଭଲ ପାଇବା ଦେଉଛନ୍ତି। ନିଜ ଭାଇ ଏତିକି ଆଗ୍ରହ ହେବେନି, ସେ ଏତିକି ଆମ ପାଖରେ ଯଦି ପହଞ୍ଚନ୍ତି। ତ ବର୍ତ୍ତମାନ କାହ୍ନା ଭାଇ ଅଛନ୍ତି ତାଙ୍କ ପାଖରେ, ଭାଇମାନଙ୍କ ପାଖରେ। କାହ୍ନା ଭାଇଙ୍କୁ କିଛି ପଚାରିବା, ସେ କିଛି କହିବେ। ତ ଯାତ୍ରା ତ ଚାଲିଛି, ସୀତାଚୋର ନାଟକ। ଆପଣମାନେ ସଦାସର୍ବଦା ମୋ ବ୍ଲଗ୍ ଦେଖୁଛନ୍ତି, ତ ବହୁତ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତ ସବସ୍କ୍ରାଇବ୍ ବି କରୁଛନ୍ତି। ତ ଆମ ଯାତ୍ରା ତ ପରିବାର କାହ୍ନା ଭାଇ ଅଛନ୍ତି ଆମ ପାଖରେ, ନିଶ୍ଚୟ ଆପଣମାନଙ୍କୁ କିଛି କହିବେ। ତ କାଲି ତ ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଥିଲା, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତ ସେଇ ଖୁସିରେ ଭାଇମାନଙ୍କ ଗାଁକୁ ଆମେ ଆସିଛୁ ପୁରୀ। ଆଉ ମୁଁ ଆପଣଙ୍କୁ କହିଛି କେଉଁ ସାଇଡ଼୍ରେ ପ୍ରୋଗ୍ରାମ୍ ହେଉଛି ବୋଲି। ତ ଆପଣମାନେ ଭିଡ଼ିଓଟି ଦେଖିବେ, ବହୁତ ସୁନ୍ଦର ଭିଡ଼ିଓ। ଆଉ କାହ୍ନା ଭାଇଙ୍କୁ କହିବା କିଛି କହେ, କାହ୍ନା ଭାଇ କିଛି ଦର୍ଶକମାନଙ୍କ ପାଖରେ ବାର୍ତ୍ତା ନିଶ୍ଚୟ ପହଞ୍ଚାଅ। ଯେହେତୁ ଜଗନ୍ନାଥ ଦେଶ ଆମେ ଆସିଛେ, ସେ ଠାକୁରଙ୍କ ପାଖକୁ ଆସିଛେ। ଆଉ ଭାଇମାନଙ୍କର ଭଲ ପାଇବା ସପୋର୍ଟ ଆମ୍ବତି ବହୁତ ଅଛି, କିଛି ଦର୍ଶକମାନଙ୍କ ପାଖରେ ବାର୍ତ୍ତା। ତ କାଲିର ପ୍ରୋଗ୍ରାମର ଅଛି ଆମର ଟାଙ୍କି ଚାନ୍ଦପୁର ବେଣ୍ଟ, ଆପଣମାନେ ଜାଣିଥିବେ। ତ ନିଶ୍ଚୟ ଆସନ୍ତୁ, ଏଠି ବାଳିବଧ ନାଟକ ସହ ଭେଟିବା କାଲି। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ, ଜୟ ବାବା କରିକେଶ୍ୱର, ଜୟ ରଘୁନାଥ।